ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ମୁଁ ଏଇନା ରେଡ଼ି ହେଇକିନା ବାହାରି ଗଲି ନା। ଆଉ ଇଆଡ଼େ ବି ଦେଖୁନ୍, ଘରେ ବି ସମସ୍ତେ ବାହାରି ଗଲେ ନା। ତ ଆମେ ସବୁ ମିଶିକିନା ଟିକେ ଯାଉଛୁ ବିଶାଲ ମଲ୍କେ। ଏମିତି ଏକା ଟିକେ ସାମାନ କିଣାକୁଣି କରିବାର ଅଛି। ଆଉ ଇନେ ଆମେ ସବୁ ଲୋକ ଚାଲିକିନା ଏକା ଯାଉଛୁ କି ଆମ ଘରୁ ଟିକେ ପାଖେ ଏକା ପଡ଼୍ସି ନା, ତ ଆମେ ସବୁ ଚାଲିକିନା ଯାଉଛୁ। ଆଉ ପାଗ ବି ଆଜି ଟିକେ ମସ୍ତ ହେଇଥିଲା। ଆଉ ଚାଲି ଚାଲି ଏଇନେ ପହଞ୍ଚି ଗଲୁ ମଲ୍ ପାଖେ। ଆଉ ମଲ୍ର ଠିକ୍ ସାମ୍ନାରେ ଏକ ହନୁମାନ ମନ୍ଦିରଟେ ଅଛି, ତ ଆଗ ଏଇନେ ଟିକେ ଦର୍ଶନ କରିଦେଲୁ, ତାପରେ ଏଣ୍ଟ୍ରି କଲୁ ମଲ୍କେ। ଆଉ ସବୁଦିନ ଏନ୍ତା ଆଜି ବି ମଲ୍ ଟିକେ ଭିଡ଼ ଏକା ଥିଲା। ତ ଆମକେ ବେଗ୍ କିଣବାର ଥିଲା, ତ ଇନେ ଆମେ ବେଗ୍ ମାନେ ଟିକେ ଦେଖୁଥିଲୁ। ଆରେ, ମୋ ନଜର ପଡ଼ିଲା କ୍ୟୁଟ୍ ବେଗ୍ ଉପରେ। କେତେ ମସ୍ତ ଲାଗୁଥିଲା ସେ ବେଗ୍। ଆଉ ତାପରେ ଚପଲ ମାନେ ଟିକେ ଦେଖିଲୁ, ତ ମୋତେ କିଛି ବି ଏତେ ପସନ୍ଦ ନାଇଁ ଲାଗି। ଆଉ ତାପରେ ଇନେ ଦେଖୁନ୍, କାହ୍ନା ଭାଇ ଲାଗି ଟି ସାର୍ଟ ମାନେ ବାଛୁଥିଲେ। ତ ସେଟା ବାଛି ବୁଛାକିନା ସେମାନେ ତାର ସେ ତାର ସାର୍ଟ ମାନେ ଟ୍ରାଏଲ୍ କଲା। ଆଉ ତାପରେ ହରିଶ ଦେଖୁନ୍, କାହ୍ନାକେ କେମିତି ଘିଚୁଛେ ଲିଫ୍ଟରେ ଉପରକେ ଯିମା ବୋଲି। ଆଉ ଇଆଡ଼େ କାକି ଡରିକିନା ମନା କଲେ ପରେ ସେମାନେ ପଳେଇ ଆସିଲେ ସିନା, ହେଲେ ସେମାନଙ୍କର ମାଇଣ୍ଡରେ ଅଲଗା କ'ଣ ପ୍ଲାନ୍ ଥିଲା, ସେଟା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଇନେ ଛୁଆମାନଙ୍କର ସୁନ୍ଦର ସୁନ୍ଦର ଖେଳନା ମାନେ ବି ଥିଲା। ଆଉ ତାପରେ ଆମେ ପଳେଇ ଯାଇଥିଲୁ ଟେଡ଼ି ମାନଙ୍କର ପାଖେ। ଆଉ ଏଇ ଛୋଟିଆ ଟେଡ଼ି କେତେ କ୍ୟୁଟ୍ ଦିଶୁଥିଲା। ଆଉ ତାପରେ ଇଆଡ଼େ ଦେଖୁନ୍, ଏଇ ଦୁଇଟା ଟେଡ଼ି ମାନକେ ଦେଖିକିନା କେତେ ଖୁସି ଯେ ନାଇଁ କହ। ଆଉ ଇମାନକେ ଦେଖି ଦୁଖା ସାରିଲା ପରେ ଆମେ ଦେଖିଲୁ ଯେ କାହ୍ନା ଆଉ ହରିଶ କିନା ଆମର ପାଖେ ଏକା ନାଇଁ ଥାଇ, ତ କାହିଁ ଗଲୁ ବୋଲି ଭାବିଲୁ। ଆଉ ଦେଖିଲୁ ଇଆଡ଼େ ସିଆଡ଼େ, ତାପରେ ଜାଣିଲୁ ଯେ ହରିଶ ଆଉ କାହ୍ନା ତାଙ୍କର ପ୍ଲାନ୍ ସକ୍ସେସ୍ କରିଦେଲେ ବୋଲି, ପ୍ଲାନ୍ ସକ୍ସେସ୍ କରିଦେଲେ ବେଲେ ଲିଫ୍ଟରେ ଯିବାର ସ୍ୱପ୍ନ ବି ପୁରା କରିଦେଲେ। ଆଉ ଦେଖୁନ୍, ଇନେ କେନ୍ତା ନାଟ କରୁଛନ୍। ତାଙ୍କର ନାଟ ଦେଖି ସାରିଲା ପରେ ମୋର ନଜର ପଡ଼ିଗଲା ଏତେ ବଡ଼ ଟେଡ଼ି ଉପରେ, ତ ତାକେ ଟିକେ ଧରିଦେଲି। ତାକେ ଟିକେ ଧରିକିନା ଖୁସି ହେଇଗଲି। ଆଉ ଇନେ ଦେଖୁନ୍, ହରିଶ ଭାଇକେ ପୁରା ଡିଟୋ ତାର ଏନ୍ତା ଏକା ଦିଶୁଥିଲା। ଏମିତି ଟିକେ ମଜାମସ୍ତି କରିକିନା ଆମେ ଭାଇ ଲାଗି ଟି ସାର୍ଟ ଦେଖିଥିଲୁ। ଯାହା କିଣିବାର ଥିଲା କିଣାକୁଣି କଲୁ। ତାପରେ ବିଲ୍ କରବା ଲାଗି ଲାଇନ୍ରେ ରହିଗଲୁ। ତାପରେ ବିଲ୍ କରିକିନା ଆମେ ବାହାରି ଗଲୁ ମଲ୍ର ବାହାରକେ। ଆଉ ବାହାରିକିନା ବି ଟିକେ ଭଗବାନକେ ଦର୍ଶନ କରିଦେଲୁ। ଆରେ, ଇନେ ଦେଖ, ରାସ୍ତା ଓଦା ଓଦା ହେଇଯାଇଛି, ପାଣି ଟିକେ ଟିକେ ମାରିଛି। ବାହାରେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଥିଲା। ଆଉ ତାପରେ ବେଶୀ ଜୋର ଭୋକ ବି ଲାଗୁଥିଲା। ଆଉ ଭୋକ ଲାଗିଲା, ଆମେ ଟିକେ ଯାଇକିନା ଗୁପଚୁପ ଖାଇଦେଲୁ। ଆଉ ତାପରେ ଇଆଡ଼େ ମକାର ଦୋକାନ ବି ଥିଲା, ମକା ଟିକେ ବି ଖାଇଦେଲୁ। ତ ଭିଡ଼ିଓ ଭଲ ଲାଗିଲା ବୋଲେ ଗୋଟେ ଲାଇକ୍ କରିଦେବେ। ଆଉ thanks for watching. Jay Jagannath.